ମୁଁ ଏବେ ଉପେନ୍ଦ୍ର ଘରେ ଅଛି, ଗୋସେଇନ୍ଦ ମଧ୍ୟାହ୍ନ ଭୋଜନ ସରି ତ ଏଇ ଗାଇସ୍ ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ଆର୍ ନ୍ୟୁ ବ୍ଲଗ୍। ତ ଆଜି ଗୋସେଇ ଆମ ଘରକୁ ଆସି ଟିକେ ପାରିଲେ ଗୀତ ଶୁଣିବ, ତୁ ଗୀତ ଶୁଣିବୁ ବା ମୋ କଥା ଶୁଣେ। ତ ଆଜି ଗୋସେଇ ଆସି କାହିଁକିନା ତାଙ୍କ ଦୋକାନ ପାଇଁ ଟିକେ ସଉଦା ଆଣିଛୁ, ତ ଆସିଛି ମିଶିକିନା ବାହାର ଯିବା ଯିବୁ ତାଙ୍କ ଦୋକାନ ପାଇଁ ସଉଦା ଆଣିବୁ। ତ ମୁଁ ଏଇନା ଖାଇନି, ମିଶିକି ଖାଇକି ତାପରେ ଏଠୁ ଯିବୁ ଆଉ। ତ ଏବେ ଗୋସେଇ ଆମର ଚଷମା ପିନ୍ଧିକି ଦେଖାଉଛି ସବୁ ପ୍ରକାର ଚଷମା ଟ୍ରାଏ ହଉଛି ଆମ ଘରେ। ଏଇଟା ତ ଆଉ ଲାଷ୍ଟ ଚଷମାଟା ଖାଲି ରହିଲା। ଆବେ ସିଆଇଡ଼ି ଚଷମାଟା ଯେଉଁ ନଥିଲା କଳାଟା, ଏଇଟା କୁଆଡ଼େ ମୁଁ ପାଉନି ଆଉ। ଆଉ ଗୋଟେ ବ୍ଲାକ୍ କଲର୍ ଗୋଟେ ଚଷମା ଥିଲା, ଏଇଟା ପାଉନି ମୁଁ। ତ ଏମିତି ହିଁ କରେ ସଦାବେଳେ ଆମର ତ ଗାଇ ଯିବା ଖାଇ ପିଆ ସାରିଲା, ମୁଁ ଗୋସେଇ ସାର ଯିବି। ତ ଚାଲ ଯିବା। ତ ଏଠି ବବୁଲୁ ଗାଡି ଧରିକି ଚାଲିଲୁ ବାହାରି ଦେଲା, ଗୋସେଇ ଚଲଉଛି। ତ ଗାଈ ଯେ ଠିକ ଗୋସେଇ କ୍ଷୀର ଦେବାକୁ ଯାଉଛି। ତ ଗାଈ ଦେଖିଲେ ସବୁ ମାଡ଼ କରିଦଉଛି, ଗାଡି ମାଡ଼ କରିଦଉଛି ଆଉ କହ। ତୋ ଗାଈ ଆମ ପାଖରେ ଯୋଡ଼େ ଯୋଡ଼େ ଟ୍ରାକ୍ଟର ଦେଖାଗଲାଣି, ଦେଖି ଦେ ରେ। ଗାଇଜ ଏବେ ଗୋଷ୍ଠୀର ସାଇକେଲର ଅବସ୍ଥା ଠିକ ନଥିଲା, ତ ଏବେ ଆମେ ନବୀନ ଭାଇ ସାଇକେଲ ଦୋକାନକୁ ଆସିଛୁ। ତ ଆମର ନବୀନ ଭାଇ ସାଇକେଲ ସାରିଛନ୍ତି, ତ ଗାଈ ସେ ପେଡାଲ କିଣିକି ନେଉଛି ତା ସାଇକେଲରେ ପକେଇବ ବୋଲି। ତ ଗାଈଜ ଆମେ ଏବେ ଇଲେକ୍ଟ୍ରୋନିକ୍ ଦୋକାନକୁ ଯାଉଛୁ, କାହିଁକିନା ଗୋଷ୍ଠୀର ଇଲେକ୍ଟ୍ରିକ୍ ବଲ୍ଟା ଖରାପ ହେଇଯାଇଛି, ତ ତାକୁ ସଜାଡ଼ିବା ପାଇଁ। ତ ଦୁଇ ଜାଗାରେ ପଚାରି ସାରିଲୁଣି, ଏବେ ଲାଷ୍ଟ ଗୋଟେ ଜାଗା ଅଛି ସେଇଠି ପଚାରିବା, ଭାଗ୍ୟ ଭଲ ଠିକ ହେଇଯିବ ବୋଲେ ଭଲ କଥା। ତ ଗାଇଜ ମାଣିପାଟଣା ଛକରେ ସର୍ଜରୀ ହେଲାନି, ତ ଆମେ ଆସିଲୁ କ୍ଲବ ଛକକୁ, ତ ଏଇଠି ବି ସାରା ଦୋକାନ ବନ୍ଦ ଅଛି। ତ ଆମେ ସନ୍ଧ୍ୟାବେଳକୁ ଆଉ ଥରେ ଆସିବୁ, ଏବେ ପଳେଇବୁ। ତ ଚାଲ ଯିବା ହାରି। ତ ଏ ଗାଇଜ ଆମେ ଜିନିଷପତ୍ର କିଣାକିଣି କରିକି ଦେଖୁନ, ମଡ଼ଗାଡ଼ଟା ବି କିଣାକିଣି କରିକି ଧରି ପଳେଇଲୁଣି। ତ ଏବେ ଘରକୁ ଯାଉଛୁ, ମୋର ଗୋସେଇ ବଡ଼ ଚଲେଇବାରେ ପୁରା ମାଇରିଏ ଗାଡ଼ି। ମୁଁ ଗୋସେଇ ସାର ମାର୍କେଟ ଯାଇକି ଆସିକି ଶୋଇପଡ଼ିଥିଲି, କାହିଁକିନା ନିଦ ବେଶୀ ଲାଗୁଛି, କାହିଁକିନା ରାତି 2ଟାରେ ଶୋଇକି ପୁଣି 5ଟାରେ ଉଠିବାକୁ ପଡ଼ୁଛି, କାହିଁକିନା ରାତି ଯାକ ଏଡିଟିଂ କରିବାକୁ ପଡ଼ୁଛି। ତ ଗାଇଜ ଆପଣଙ୍କ ପାଇଁ ମୁଁ ଏତିକି କରୁଛି, ଆପଣ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ, ଟିକେ ଉତ୍ସାହ କରନ୍ତୁ ଆମକୁ। ଏତେ କଷ୍ଟ ଆମେ ଆଜି ଆମ ଘରେ କିଏ ନାହାନ୍ତି, ଆଜି ରବିବାର ଯେହେତୁ ସ୍କୁଲ ଛୁଟି ଅଛି, ତେଣୁ କରି ବାବା ମା ଆଜି ଯାଇଛନ୍ତି ଝିଅ ପାଖକୁ, ଝିଅକୁ ଦେଖା କରିବାକୁ, ସେ ନୟାଗଡ଼ରେ ହଷ୍ଟେଲରେ ରହୁଛି, ତ ସେ ଦେଖା କରିବାକୁ ଯାଇଛନ୍ତି। ଆମ ଝିଅ କଥା ବହୁତ ମନେ ପଡ଼ୁଛି, କାହିଁକିନା ସେ ଥିଲେ ତାର ମିଶିକି ମାଡ଼ ଗୋଟେ ଲାଗୁଥିଲୁ, ବହୁତ ମନେ ପଡ଼ୁଛି। ସେ ତ ଏବେ ହଷ୍ଟେଲରେ ଅଛି, ଯେତେବେଳେ ପାଠ ପଢ଼ା ଜରୁରୀ ନା, ତେଣୁ କରି କ'ଣ କରାଯିବ ତା ବୋଲି। ଏବେ ସନ୍ଧ୍ୟା ହେଲାଣି, ଚାଲ ଟିକେ ଗୋସେଇଁ ଘର ଆଡ଼େ ଯିବା, ଆଉ କ'ଣ କରିବା, କେହି ତ ନାହାନ୍ତି ଘରେ, ବୋର୍ ଲାଗୁଛି, ତ ଚାଲ ଯିବା ଗୋସେଇଁ ଘର ଆଡ଼େ। ତ ଗାଇଜ ମୁଁ ଏଇନା ଗୋସେଇଁ ଘରକୁ ଯାଉଛି, ତ ବାଟରେ ହାଲକା ହାଲକା ବର୍ଷା ବି ହେଉଛି, ତ ମଜା ଲାଗୁଛି, ବର୍ଷା ଟିକେ ଅଧା ହଉ, କିନ୍ତୁ ବେଶୀ ବର୍ଷାରେ ଅଧା ହେଲେ ହେଠୁ ଜ୍ୱର ହେଇଯିବ, ମେଡ଼ିସିନ ହେଠୁ କିଏ ଦେବ, ଘରେ ହେଠୁ ପାଟି କରିବେ, ତ ବେଗି ପଳେଇବା ଗୋସେଇଁ ଘର। ଗାଇଜ ମୁଁ ଏବେ ଉପେନ୍ଦ୍ର ଘରେ ଅଛି, ଗୋସେଇଁ ତ ମଧ୍ୟାହ୍ନ ଭୋଜନ ସରି ସେ ବ୍ରାହ୍ମଣ ଭୋଜନ ଖାଇ ପଳେଇଛି। ତ ଏଠି ମୁଁ ବସିଛି, ଏଠି ଉପେନ୍ଦ୍ର ଏଠି ବସିଛି, ତ ସେ ତା ବୋଟ୍ରେ ମୋତେ ଦେଇଛି ଟିକେ, ତା ଭାଇଙ୍କ ବୋଟ୍ରେ ଟିକେ ଶୁଣିବା ଗୀତ ମିଳୁଛି ଆଜି ଟିକେ।
ଦେଖିବା ତା ଏକ୍ସପିରିଏନ୍ସ କେମିତି ରହୁଛି। ତ ଏବେ ସାଙ୍ଗ ମୁଁ ପ୍ଲେ କଲି ତ ଗାଇସ୍ ପୁରା ନେକ୍ସଟ ଲେଭେଲ ଏକ୍ସପିରିଏନ୍ସ ଲାଗୁଛି। ମାନେ ଏଇଟା ଲାଗୁଛି କେହି କିଛି ନାହାନ୍ତି ଆଗରେ, ମାନେ କିଛି ଜଣାପଡ଼ୁନି ଆଖପାଖରେ କ'ଣ ଅଛି ବୋଲି। ଫିଲିଂ ମସ୍ତ ଲାଗୁଛି। ମିଟୁ ମିଟୁ ବାପା ନାମ କହିଲୁ? ବହୁତ ଜୋର ବର୍ଷା ହଉଛି, ବର୍ଷା ଛାଡ଼ିବାର ନା ହିଁ ଧରୁନି। ତ ଗାଇଜ ବର୍ଷା ଛାଡ଼ିବାର ନା ଧରୁନି, ତ ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି, ତାପରେ ଯିବା ହାରି ଘରକୁ। ତ ଗାଇଜ ଏବେ ଟିକେ ଟିକେ ବର୍ଷା ଛାଡ଼ିଲା ତ ମୁଁ ପଳେଇ ଆଇଲି, ହେଲେ ବି ବର୍ଷା ପକଉଛି, କ'ଣ କରିବା ଭାଇ। ଅନ୍ଧାରକୁ କିଛି ଦେଖା ଭାଇ, ଅନ୍ଧାରକୁ କିଛି ଦେଖାହେଉନି, ତ ଟିକେ ଟିକେ ମେଘୁଆ ମେଘୁଆ ହେଉଛି, ତ ପଳେଇବା ବେଗି ଘରକୁ, ନହେଲେ ବର୍ଷାରେ ଓଦା ହେଇଯିବି, ଏଠୁ ଜ୍ୱର ହେଇଯିବ ମୋତେ। ତ ଗାଇଜ ଏମିତି ବିଜୁଳି ମାରିଛି ଯେମିତି ଗୋଟେ ହଲିଉଡ୍ ଫିଲ୍ମ ସୁଟିଂ ହେଉଛି। ତ ଗାଇଜ ଘର ପୁରା ଅନ୍ଧାର ହେଇଛି, ତ ଏବେ ବର୍ଷା ପୁରା ଓଦା ହେଇଗଲି, ମୁଁ ଦେଖିପାରୁଥିଲି, ତ ଲାଇଟ୍ ଲଗାଇବା ଏବେ। ଗାଇଜ ମୁଁ ତ ଏଇଠି ଓଦା ହେଇଗଲି, ତ ବାବା ମାମା ନୟାଗଡ଼ ଯାଇଛନ୍ତି, ଆଜି କିନ୍ତୁ ଆସିବେ କି ଜାଣି, ବହୁତ ରାତି ହେଲାଣି, ପୁଣି ବର୍ଷା ବି ହେଉଛି ଆହୁରି। ଆଜି ନା ବହୁତ ବହୁତ ବର୍ଷା ହେଇଛି, ପବନ ବି ହେଇଛି ଆଉ ବହୁତ ବର୍ଷା ହେଇଛି, ଏବେ ଯାଇ ବି ବିଜୁଳି ଘଡ଼ଘଡ଼ି ମାରୁଛି। ତ ଗାଇଜ ଏବେ ମାମା ଜଷ୍ଟ କଲ୍ କରିଥିଲା, ତ ମାଆ କହିଲା କି ଆଉ ମାତ୍ର 10 ମିନିଟ୍ ପରେ ଘରେ ପହଞ୍ଚିବ, ତ ଖୁସି ଲାଗୁଛି ମାଆ ପଳେଇ ଆସିଲେଣି, ତା ଆଉ ଏକେଲା ମୋତେ ଆଉ ରହିବାକୁ ପଡ଼ିବନି। ତ ମୁଁ ଭାବିଥିଲି ଆଜି ତ ସେଇଠି ରହିଯିବ ବୋଲି, ବାବା ଫୋନ୍ କରିଥିଲେ କି ବର୍ଷା ହେଉଛି ତ ସେପଟେ ରହିଯିବ ବୋଲି କହିଥିଲେ, କିନ୍ତୁ ଏବେ ଭାଗ୍ୟ ଭଲ ତାଙ୍କେ ପଳେଇ ଆସିଲେ, ଯାହା ହଉ ଖୁସି ଲାଗୁଛି। ତ ଗାଇଜ ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିବ ବୋଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ରେ ଯଦି ନୂଆ ଆସିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକି ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ତ ହେ ଗାଇଜ ଗୁଡ୍ ମର୍ଣ୍ଣିଂ, ୱେଲକମ୍। ଚଲେଇ।